Mama!
ବାହାରି ପିଲା ଇଏ ଆପଣ ଯେଉଁମାନେ ଯେଉଁ ପ୍ରକାର କଳାକାର ପ୍ରଶ୍ନଟି ପଚାରିଲା ବେଳକୁ ତିନି ଥର ଭାବିବାକୁ ପଡ଼ୁଛି। ବହି ହେଲା ଭୂଷଣ୍ଡୀ ରାମାୟଣ। କେଉଁ ପ୍ରଭୁ ଜନ୍ମ ହେବା ସମୟରେ ଆକାଶରୁ ସବୁ ଦେବାଦେବୀ ଆସିଥିଲେ, ଚାରି ବେଦ ଆସିଥିଲା, କେଉଁ ବାଦ୍ୟ ବାଜିଥିଲା? ବାମନ ଦେବ ଜନ୍ମ ସମୟରେ ନାଗରାବାଦ୍ୟ ବାଜିଥିଲା ଆଜ୍ଞା। ବାମନ ଦେବ ଯେତେବେଳେ ଜନ୍ମ ହେଲେ ନାଗରାବାଦ୍ୟ ବାଜିଥିଲା ଆଜ୍ଞା। ଏକା ପ୍ରଶ୍ନ ଆଜ୍ଞା, ଯେତେବେଳେ ଆଜ୍ଞା ବାମନ ଦେବ ଆଜ୍ଞା ଯେତେବେଳେ ଆମର ଯିଏକି ବଳିଦ୍ୱାରକ ଯେତେବେଳେ ଯାଉଥିଲା ଆଜ୍ଞା ବାମନ ଠାକୁର, ସେଇ ସମୟରେ ଆଜ୍ଞା ଆସିଥିଲେ, ବାଦ୍ୟ ବାଜିଥିଲା ଅନଙ୍ଗ ବାଦ୍ୟ। ଦର୍ଶକ ବନ୍ଧୁ, ଭୂଷଣ୍ଡୀ ରାମାୟଣ କଥା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଇଥିଲେ ସବୁ ଦେବାଦେବୀ ଆସିଥିଲେ, ଚାରି ବେଦ ଆସିଥିଲା, ଦୁନ୍ଦୁଭି ବାଦ୍ୟ ବାଜିଥିଲା। ଆପଣମାନେ ଯେଉଁ ପ୍ରକାର କଳାକାର ଆଜି ଦିନ ଯାକ ଶୋଇନି, ଖାଲି ପଢୁଥିଲି ତମ ଯାକ ଝିଅ ବେଶ ବିଷୟ ଠିକ ଅଛି। ତମର ବହି ହେଲା ସ୍କନ୍ଦ ପୁରାଣ। କେଉଁ ହାଡ଼ି ହାଡ଼ି ଜନ୍ମରୁ ଆଜନ୍ମ ଅନ୍ଧୁଣୀ ତଥାପି ପିଲା ଛୁଆ ଜନ୍ମ କରୁଛି, ତା ଘର ପାଇଟି କାମ ବି କରୁଛି, ସେ ହାଡ଼ିଆଣୀଟି କିଏ? ଏକା ପ୍ରଶ୍ନ ନାଇଁ ଆଜ୍ଞା, ସ୍କନ୍ଦ ପୁରାଣ ଯାଇକି ଦେଖିବେ, ସୁମିତ୍ରା ହାଡ଼ିଆଣୀ ହେଲା। ଆପଣମାନେ କେବଳ ଆପଣମାନଙ୍କୁ ଦେଖିବା ପାଇଁ ବହୁତ କଳାକାର ଅଛି, ବୁଝିଲେ କି ନାହିଁ? ଆପଣମାନେ ନିଜ ପ୍ରଶ୍ନ ଦଉନ ନା ବିଚାରପତିଙ୍କ ପ୍ରଶ୍ନ ଦଉନ? ବେଶ ଠିକ ଅଛି, ରୂପ ଯୌବନ ବି ଠିକ ଅଛି, କିନ୍ତୁ ଆଜ୍ଞା ମାନେ ଯାହା ଚାହୁଁଛନ୍ତି ସେଇ ତ କହୁନି, କାରଣ ଆପଣ ପଇସା ନେବେ ନା, ମାଗଣା ଏଠିକି ଆସିନାହାନ୍ତି, କ'ଣ ଗୋଟେ କର୍ମ କଲେ କ'ଣ ଗୋଟେ ନେବେ? ହଉ ଆପଣମାନେ ବିଦା ନେବେ। ବର୍ତ୍ତମାନ ଦେବ ଦେବ ମହାଦେବ ବାଦ୍ୟକାର ଶୁଣ, ତମେ ଯଦି ଆଗରେ ମଝିରେ ଠିଆ ହେଇକି ବଜେଇବ, କଳାକାର କୋଉଠି ନାଚିବେ? ତମକୁ ବାରମ୍ବାର ମନାଇ, ତମକୁ ବାରମ୍ବାର ମନା କରାଉଛି, ସେ ବାଦ୍ୟକାର କେମିତି ଠିଆ ହେଇକି ବଜାଉଛନ୍ତି? ତମେ କଣ ଟିକେ ମଝିଟାରେ ତମକୁ ଡାକୁଛି? ଶିବୁ ବାବୁ କୋଉଠି ଅଛ ଏବଂ ସନାତନ ବାବୁ କୋଉଠି ଅଛ, ମଞ୍ଚ ପାଖକୁ ଆସ। ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଣନ୍ତୁ, ସେମିତି ମଞ୍ଚରେ ଅନୈତିକାର ଚର୍ଚ୍ଚା କରନି। ତ ଆପଣମାନଙ୍କର ଯଦି ପ୍ରାଇଜ ଦେବାର ଅଛି ଏଇଠିକି ଆସିବେ, ଏଇଟା ଗୋଟେ ଗାଁ, ଏଇଟା ଗୋଟେ କମି, ଏଥିରେ ଗୋଟେ ନିର୍ଦ୍ଦେଶ ରହିଛି, ସେମିତି ଜବରଦସ୍ତି କରିବେନି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ବସି ପଡ଼ିବେ। ଯୋଉ ଭାଇମାନେ ନ ବସିବେ, ଲୋଭି ଠାକୁରାଣୀ ରାଣ, ଲୋଭି ଠାକୁରାଣୀଙ୍କ ରାଣ। ହଁ ଆପଣମାନେ ବର୍ତ୍ତମାନ ବିଦାୟ ନେବେ, ଯାଆନ୍ତୁ। ବର୍ତ୍ତମାନ ଦେବ ଦେବ ମହାଦେବ ଗଡ଼ ସନ୍ତୁରୀ।